କଫି ହଟ୍ ହଉ କି କୋଲ୍ଡ, କ୍ୟାଫେରେ ଯାଇକି ପିଇବା ତ ନିହାତି ସମସ୍ତଙ୍କୁ ଭଲ ଲାଗିବ। ସେଠି ଯେଉଁ କ୍ରିମି ଆଉ ଟେଷ୍ଟି କଫି, କିନ୍ତୁ ରେଟ୍ ତ ଆପଣମାନେ ଜାଣିଥିବେ। ଯଦି ଆମେ ସେମିତି ମାତ୍ର 20 ଟଙ୍କାରେ ଘରେ ବନେଇଦେବା, ଆସନ୍ତୁ ବନେଇବା। ଜୟ ଜଗନ୍ନାଥ। ସୋନି ଚୋଡ଼ିଆ ରେସିପିକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ଆମେ ଗୋଟେ ଗ୍ଲାସ୍ କଫି ପାଇଁ ନେବା ଗୋଟେ ଚାମଚ କଫି ପାଉଡ଼ର, ଯେକୌଣସି ବ୍ରାଣ୍ଡର ନେଇପାରିବେ, ଆଉ ନେବା 2 ଚାମଚ ଚିନି ଆଉ ସେଇ ସ୍ପୁନରେ ଗୋଟେ ଚାମଚ ପାଣି। ଏବେ ଆମେ ୟାକୁ ଚାମଚରେ ଫେଣ୍ଟିବା, ଏଇଟା ପୁରା କ୍ରିମି ଟେକ୍ସଚରକୁ ଆସିବା ଯାଏଁ। ଯଦି ଆପଣଙ୍କ ପାଖେ ହ୍ୱିସ୍କର ଅଛି, ସେଥିରେ ବି ମିକ୍ସ କରିପାରିବେ, ଟିକେ ଜଲ୍ଦି ହେଇଯିବ। କିନ୍ତୁ ଏମିତି ଚାମଚରେ କଲେ 7ରୁ 8 ମିନିଟ୍ ଲାଗିବ। ଦେଖିପାରୁଥିବେ, ଯେତେ ୟାକୁ ଫେଣ୍ଟିବେ ସେତେ କଲର୍ ଧୀରେ ଧୀରେ ଚେଞ୍ଜ ହେଇ ଚାଲିବ, ମାନେ ଲାଇଟ୍ ହେଇ ଆସିବ। ଏବେ ଦେଖନ୍ତୁ, ଫେଣ୍ଟିବାର 8ରୁ 9 ମିନିଟ୍ ପରେ କଲର୍ କେତେ ଲାଇଟ୍ ହେଇଯାଇଛି। ଏତେ ହାଲକା ହେଇଯିବ ଯେ ଆପଣ ୟାକୁ ଚାମଚରେ ଏମିତି ତଳକୁ କରିବେ, ଦେଖିବେ କଫି ଟିକେ ବି ତଳକୁ ଖସିବନି। ଦେଖିପାରୁଥିବେ, କଫି ଫେଣ୍ଟିଲା ବେଳେ ପୁରା ଏମିତି ଟେକ୍ସଚରକୁ ଆସିଗଲା ପରେ ୟାକୁ ଆଉ ଟିକେ ସେଟ୍ ହେବା ପାଇଁ ଆମେ 10 ମିନିଟ୍ ପାଇଁ ଟିକେ ଫ୍ରିଜରେ ୟାକୁ ଛାଡ଼ିଦେବା। ଏବେ ଆମେ ଗ୍ଲାସ୍କୁ ଡେକୋରେଟ୍ କରିବା ଚକୋଲେଟ୍ ସିରପ୍ରେ। ଯେକୌଣସି ବ୍ରାଣ୍ଡର ନେଇପାରିବେ, ଅମୁଲ କି ହର୍ସେଜ୍ର। 10 ଟଙ୍କା, 20 ଟଙ୍କିଆ ଗୋଟେ ଗୋଟେ ପାଉଚ୍ ଆସେ। ନହେଲେ ଆପଣ ଗୋଟେ ଡେରି ମିଲ୍କ ଚକୋଲେଟ୍କୁ ଟିକେ ମେଲ୍ଟ କରିକି ବି ନେଇପାରିବେ। କଫି ଦେଖିବାକୁ ଟିକେ ସୁନ୍ଦର ଲାଗିବ ଆଉ ପିଇବାକୁ ବି। ଦେଖନ୍ତୁ, ଟିକେ ଗ୍ଲାସ୍ ଡେକୋରେଟ୍ ହେଇଗଲା। ଏବେ ଆମେ ଗ୍ଲାସ୍ରେ ଦେବା ଚାରି ପାଞ୍ଚଟା ବରଫ ଆଉ ତା ଉପରେ ଆମେ ଦେବା ଫ୍ରିଜରେ ରଖିଥିବା କଫି ମିକ୍ସଚର୍। ଫ୍ରିଜରେ ରଖିଲା ପରେ ଦେଖନ୍ତୁ, ଆହୁରି କେତେ ଗାଢ଼ା ହେଇଯାଇଛି ଏଇଟା। ଏବେ ଆମେ ୟା ଉପରେ କ୍ଷୀର ଦେଇଦେବା। ଦେଖନ୍ତୁ, କଫିଟା ଏତେ ହାଲକା ଅଛି ଯେ କ୍ଷୀର ଉପରକୁ ଏଇଟା ଉଠି ଆସୁଛି। କଫିକୁ କ୍ଷୀରରେ ଟିକେ ଭଲସେ ମିକ୍ସ କରିଦେବା ଆଉ ଏଇଟା ମିଶିଗଲା ପରେ ତା ଉପରେ ଆମେ ଟିକେ ଗାର୍ନିସ୍ କରିବା ଚକୋଲେଟ୍ ସିରପ୍। ଯଦି ସିରପ୍ ନାହିଁ, ତାହେଲେ ନଦେଲେ ବି ଚଳିବ। ଏମିତିରେ ବି ଏଇଟା ବହୁତ ଟେଷ୍ଟ ଲାଗିବ। କେତେ ସୁନ୍ଦର ଦେଖାଯାଉଛି ନା ଏବେ ଏଇଟା? ଆପଣ ଚାହିଁଲେ ୟା ଉପରେ ଗୋଟେ ଚାମଚ ଭାନିଲା କି ଚକୋଲେଟ୍ ଆଇସ୍କ୍ରିମ୍ ବି ଦେଇପାରିବେ, ଟେଷ୍ଟଟା ଆଉ ଟିକେ ବଢ଼ାଇବା ପାଇଁ। ଦେଖିପାରୁଥିବେ, କେତେ କ୍ରିମି ଆଉ ସ୍ମୁଥ୍ ଟେକ୍ସଚର୍ ଆସିଛି କଫିରେ। ଟେଷ୍ଟରେ ବି କେଉଁ କ୍ୟାଫେର କଫିଠୁ କମ୍ ନୁହଁ ଏଇଟା। ଆପଣମାନେ ନିହାତି ଥରେ ଟ୍ରାଏ କରିକି ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।